ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ମୁଁ ଆସିଯାଇଛି ସ୍ୱପ୍ନେଶ୍ୱର ପୀଠକୁ। ସ୍ୱପ୍ନେଶ୍ୱର ପୀଠ ପୋଲସରାରୁ କିଛି ଦୂର ବାଟରେ ହିଁ ଅଛି। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଆଉ ହଁ, ଫ୍ୟାମିଲିକୁ ତ ନେଇକି ନିଶ୍ଚୟ ଆସିବେ। ମୁଁ ଗୋଟେ ଜରୁରୀ କଥା କହିବାକୁ ହିଁ ଭୁଲିଗଲି। ଏଠି ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା ବି ବନା ହେଇଛି ଆଉ ପାଣିର ସୁବିଧା ବି ବହୁତ ଭଲ କରାହେଇଛି। ଆପଣମାନେ ଚାହିଁଲେ ଫ୍ୟାମିଲି ହଉ କି ସାଙ୍ଗମାନେ ହଉ, ସମସ୍ତକୁ ଆଣିକରି ଏଇଠି ପିକନିକ୍ କରିପାରିବେ। ପାଣିର ସୁବିଧା ବି ବହୁତ ଭଲ ଅଛି ଆଉ ଜାଗା ବି ବହୁତ ଭଲ ବନା ହେଇଛି। ତ ଚାଲନ୍ତୁ, ମୁଁ ଏବେ ତ ସବୁ କଥା କହିଦେଲିନି, ଚାଲନ୍ତୁ ଉପରକୁ ଯିବା ଆଉ ସ୍ୱପ୍ନେଶ୍ୱର ପୀଠର ମହାପ୍ରଭୁଙ୍କୁ ଦେଖିବା। ଚାଲନ୍ତୁ ଯିବା। ଆଉ ଆମେ ଏବେ ସାଙ୍ଗସାଥି ମିଶିକି ବାହାରି ପଡ଼ିଲୁ ଉପରକୁ ଯିବାକୁ। ବସ୍ 100 କି 60ଟା ସିଟ୍ ଥିବ ଆଉ ବାଟରେ ଗଲାବେଳକୁ ହନୁମାନଜୀଙ୍କ ମୂର୍ତ୍ତି ବି ମିଳିଯିବ। ଆମେ ଏବେ ଉପରକୁ ଆସିଲୁ ହେରି। ତ ଚାଲନ୍ତୁ ଭିତରକୁ ଯାଇକି ମହାପ୍ରଭୁ ଦେଖିବା, ମୁଣ୍ଡିଆ ମାରିବା, ତାପରେ ଯିବା ସେକାନି ସାଇଡ଼୍ରେ ବି ଆଉ ଗୋଟେ ସିଢ଼ି ଅଛି, ସେଇଠିକି ବି ଯିବା। ଆଉ ମୁଁ ଭିତରକୁ ଆସିଲି, ତାଲା ପଡ଼ିଛି, କାହିଁକିନା 12ଟା ପରେ ହେଲାଣି, ତ ସେଥିପାଇଁ ତାଲା ପଡ଼ିଛି। ତ ସେମିତି ହିଁ ଆମେ ଦେଖିଦେଲୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ବାପରେ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଭୋଳାନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ହଁ, ତଳେ ଗୋଟେ ମନ୍ଦିର ବନା ଚାଲିଛି, ମୂର୍ତ୍ତି ବି ସ୍ଥାପନ ହେଇଯାଇଛି। ରାଧାକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛି। ହାଏ ମୋ କହ୍ନେୟା। ତ ଚାଲନ୍ତୁ ଆମେ ଯିବା ଏବେ ଆଉ ଗୋଟେ ସିଢ଼ି ପାଖକୁ। ମାନେ ଏଇଟା ବି 60 କି 70ଟା ସିଢ଼ି ଥିବ। ଆମେ ଏବେ ଉପରକୁ ଆସିଲୁ ହେରି। ଦେଖନ୍ତୁ, କହ୍ନେୟାଜୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ହଁ, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ଭିୟୁଟା। ଦେଖନ୍ତୁ, ଭିୟୁ ବହୁତ ଭଲ ଦେଖାଯାଉଛି। ଏଇଠୁ ଠିଆ ହେଇକି ଦେଖିବେ ନା, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ତଳକୁ ଯିବା, ଡେରି ବି ହେଲାଣି। ଆଜିର ବ୍ଲଗ୍ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।